ମାତା ଗଙ୍ଗା ତାଙ୍କ ସାତ ପୁତ୍ରଙ୍କୁ କାହିଁକି ନଦୀରେ ବିସର୍ଜନ କରିଦେଇଥିଲେ? ରାଜା ଶାନ୍ତନୁ ହସ୍ତିନାପୁରର ରାଜା ଥିଲେ। ଦିନେ ଗଙ୍ଗା ନଦୀ କୂଳରେ ବୁଲୁଥିବା ବେଳେ ସେଠାରେ ଅତି ସୁନ୍ଦର ମହିଳାକୁ ଦେଖିଲେ, ଯାହାଙ୍କ ନାମ ଗଙ୍ଗା ଥିଲା। ରାଜା ଶାନ୍ତନୁ ତାଙ୍କୁ ବିବାହ ପ୍ରସ୍ତାବ ଦେଲେ। ଗଙ୍ଗା ରାଜା ଶାନ୍ତନୁଙ୍କୁ କହିଲେ, ମୁଁ ବିବାହ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯାହା ବି ହେଇଯାଉ ରାଜା ଶାନ୍ତନୁ ତାଙ୍କୁ କୌଣସି ପ୍ରଶ୍ନ ପଚାରିବେ ନାହିଁ। ରାଜା ଶାନ୍ତନୁ ଗଙ୍ଗାଙ୍କ ସର୍ତ୍ତରେ ରାଜି ହୋଇଗଲେ ଏବଂ ବିବାହ ମଧ୍ୟ ହୋଇଗଲା। କିଛି ଦିନ ପରେ ମାତା ଗଙ୍ଗା ତାଙ୍କ ପ୍ରଥମ ପୁତ୍ରଙ୍କୁ ଜନ୍ମ ଦେଲେ ଓ ତାଙ୍କୁ ସଙ୍ଗେ ସଙ୍ଗେ ଗଙ୍ଗା ନଦୀରେ ବିସର୍ଜନ କରିଦେଲେ। ରାଜା ଶାନ୍ତନୁ ତାଙ୍କୁ ପ୍ରତିଜ୍ଞା କରିଥିବାରୁ କିଛି କହିଲେନି, ହେଲେ ତାଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଲେ। ଏମିତି ସାତ ପୁତ୍ରଙ୍କୁ ଜନ୍ମ ଦେଇ ନଦୀରେ ବିସର୍ଜନ କରିଦେଲେ। ଯେତେବେଳେ ଅଷ୍ଟମ ପୁତ୍ର ଜନ୍ମ ହେଲେ ତାଙ୍କୁ ବି ମାତା ଗଙ୍ଗା ନଦୀରେ ବିସର୍ଜନ କରିବାକୁ ଗଲେ। ରାଜା ଶାନ୍ତନୁ ନିଜକୁ ରୋକି ପାରିଲେନି। ମାତା ଗଙ୍ଗାଙ୍କୁ ପ୍ରଶ୍ନ କରିଦେଲେ। ମାତା ଗଙ୍ଗା ନିଜର ସତ୍ୟର ପ୍ରକାଶ କରିଦେଲେ। ସେ କହିଲେ, ମୁଁ ହେଉଛି ଦେବୀ ଗଙ୍ଗା। ବିସର୍ଜିତ ପୁତ୍ର ଅଷ୍ଟବସୁ ଥିଲେ, ଯିଏ ଅଭିଶପ୍ତ ଥିଲେ। ତାଙ୍କ ମୁକ୍ତି ପାଇଁ ମାତା ଗଙ୍ଗାଙ୍କୁ ନଦୀରେ ବିସର୍ଜନ କରିବାକୁ ପଡ଼ିଥିଲା। କିନ୍ତୁ ଅଷ୍ଟମ ପୁତ୍ର ଭୀଷ୍ମ ନିଜର ଅଭିଶପ୍ତ ଭାଗ୍ୟରେ ରାଜ୍ୟଭାର ସମ୍ଭାଳିବାର ଥିଲା। ତେଣୁ ତାଙ୍କୁ ରାଜା ଶାନ୍ତନୁଙ୍କୁ ସମର୍ପିତ କରି ନଦୀରେ